ଝାରସୁଗୁଡ଼ା ସହ ଆକାଶ ପଥରେ ଯୋଡ଼ି ହେଲା ଆଉ ଦୁଇ ସହର। ଆରମ୍ଭ ହେଲା ମୁମ୍ବାଇ ଝାରସୁଗୁଡ଼ା ବେଙ୍ଗାଲୁରୁ ବିମାନ ସେବା। ସ୍ପାଇସ୍ ଜେଟ୍ ପକ୍ଷରୁ ଏହି ସେବା ଆରମ୍ଭ। ପ୍ରତୀକ୍ଷାର ଅନ୍ତ। ଝାରସୁଗୁଡ଼ାରୁ ବେଙ୍ଗାଲୁରୁକୁ ଆକାଶରେ ଗଲେ ଯାତ୍ରୀ। ସ୍ପାଇସ୍ ଜେଟ୍ ପକ୍ଷରୁ ଏହି ସେବା ଆରମ୍ଭ ହୋଇଥିବା ବେଳେ ସପ୍ତାହରେ ଚାରିଦିନ ସେବା ଉପଲବ୍ଧ ହେବ। ମଙ୍ଗଳବାର, ଗୁରୁବାର, ଶନିବାର ଓ ରବିବାର ଦିନ ଏହି ରୁଟ୍ରେ ବିମାନ ଉଡ଼ାଣ କରିବ। ବିମାନ ସେବା ଆରମ୍ଭ ଦ୍ୱାରା ଓଡ଼ିଶାର ଅର୍ଥନୀତି ଆହୁରି ସମୃଦ୍ଧ ହେବ ବୋଲି କହିଛନ୍ତି ବିମାନ ବନ୍ଦର ନିର୍ଦ୍ଦେଶକ। କଣ୍ଟ୍ରିର ବିଜନେସ୍ କ୍ୟାପିଟାଲ ମୁମ୍ବାଇ ସହିତ ଓଡ଼ିଶାର ବିଜନେସ୍ କ୍ୟାପିଟାଲ ଝାରସୁଗୁଡ଼ା ଯୋଡ଼ି ହେବା ବହୁତ ବଡ଼ ଫ୍ୟାକ୍ଟର। ଏଠି ଯେଉଁ ଏତେ ଗୁଡ଼ା ମାଇନ୍ସ ଅଛି ଆଉ ଏତେ ଇଣ୍ଡଷ୍ଟ୍ରି ଅଛି, 37ରୁ ଉର୍ଦ୍ଧ୍ୱ ଇଣ୍ଡଷ୍ଟ୍ରି ଏବଂ 141 ପାଖାପାଖି ମାଇନ୍ସ, ଏଇ ଯେଉଁ ବିଜନେସ୍ମ୍ୟାନ୍ ଅଛନ୍ତି ତାଙ୍କୁ ଯିବା ଆସିବା କରିବା ପାଇଁ ଏଇଟା ଅନେକ ସୁବିଧା ହେବ ଆଉ ସମୟ ନଷ୍ଟ ହେବ ନାହିଁ। ଯେଉଁମାନେ ହୁଏତ ସମୟ ପାଇଁ ଆଭଏଡ୍ କରୁଥିଲେ ସେମାନଙ୍କୁ ଆଭଏଡ୍ କରିବାକୁ ପଡ଼ିବନି, ଏଠି ଆସିବେ, ତେଣୁ ବିଜନେସ୍ ହିସାବରେ ଗୋଟେ ଅନେକ ଉନ୍ନତି ହେବ। ପୂର୍ବରୁ ଝାରସୁଗୁଡ଼ା ବିମାନ ବନ୍ଦରରୁ 5ଟି ସହରକୁ ବିମାନ ଉଡ଼ାଣ କରୁଛି। ଭୁବନେଶ୍ୱର, ରାୟପୁର, କୋଲକାତା, ହାଇଦ୍ରାବାଦ ଓ ଦିଲ୍ଲୀକୁ ଝାରସୁଗୁଡ଼ାରୁ ବିମାନ ସେବା ମିଳୁଛି। ଆଜିଠାରୁ ଦୁଇ ସହର ମୁମ୍ବାଇ ଓ ବେଙ୍ଗାଲୁରୁକୁ ବିମାନ ସେବା ଆରମ୍ଭ ହୋଇଛି। ସ୍ପାଇସ୍ଜେଟ୍ ପକ୍ଷରୁ ମୁମ୍ବାଇ ଝାରସୁଗୁଡ଼ା ବେଙ୍ଗାଲୁରୁ ସେକ୍ଟରରେ ବୋଇଂ 737 ଚଳାଚଳ କରିବ ଓ ସପ୍ତାହକୁ 4 ଦିନ ଏହି ବିମାନ ସେବା ଉପଲବ୍ଧ ହେବ। ଯାତ୍ରୀଙ୍କୁ ଆଉ କନେକ୍ଟିଂ ଫ୍ଲାଇଟ୍ ଧରିବାକୁ ପଡ଼ିବ ନାହିଁ। ମାୟାନଗରୀ ମୁମ୍ବାଇ ଏବଂ ଟେକ୍ନୋଲୋଜି ସହର ବାଙ୍ଗାଲୋରକୁ ଝାରସୁଗୁଡ଼ାରୁ ସିଧା ଆମର ଏୟାର ସଂଯୋଗ ହେଉଛି, ଏୟାର ଚଳାଚଳ ହେଉଛି। ଏଥିପାଇଁ ଝାରସୁଗୁଡ଼ାବାସୀ ନିଶ୍ଚିତ ଭାବରେ ବହୁତ ଖୁସି ଅନୁଭବ କରୁଛି। ଝାରସୁଗୁଡ଼ା ଏବଂ ଆଖପାଖ ଅଞ୍ଚଳ, ଆଖପାଖ ଜିଲ୍ଲା ତଥା ପଶ୍ଚିମ ଓଡ଼ିଶା ଏବଂ ପଡ଼ୋଶୀ ରାଜ୍ୟର ଲୋକମାନେ ମଧ୍ୟ ଉପକୃତ ହେବେ। ଆଜି ଖୁସିର କଥା, ବେଙ୍ଗାଲୋର ଏବଂ ଆପଣଙ୍କର ମୁମ୍ବାଇକୁ ଡାଇରେକ୍ଟ କନେକ୍ଟ ହେଉଛି। ମୁଁ ସେଥିପାଇଁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ଧନ୍ୟବାଦ ଦେଉଛି। ଆକୁ ଚାଲିକରି ମଧ୍ୟ ଇଣ୍ଡିଗୋ ଏବଂ ଏଲାଏନ୍ସ ଏୟାରର ଆହୁରି କିଛି ଅପରେଟର ମାନେ ବି ଇଚ୍ଛୁକ ଅଛନ୍ତି, ସେମାନେ ଆସିକରି ସର୍ଭେ କରିକି ଯାଇସାରିଛନ୍ତି। ଆକୁ ମଧ୍ୟ ବିଭିନ୍ନ ଡେଷ୍ଟିନେସନକୁ ଝାରସୁଗୁଡ଼ାରୁ ଜାହାଜ ଉଡ଼ିବ ବୋଲିକରି ଆଶା କରାଯାଏ। ଝାରସୁଗୁଡ଼ା ବୀର ସୁରେନ୍ଦ୍ର ସାଏ ବିମାନ ବନ୍ଦରରୁ ଭାରତର ଉତ୍ତର, ଦକ୍ଷିଣ ଓ ପୂର୍ବ ପଶ୍ଚିମ ସହିତ ସଂଯୋଗ ସ୍ଥାପନ ହେବ। ଆଗାମୀ ଦିନରେ ଜିଲ୍ଲାର ଅର୍ଥନୀତି ବୃଦ୍ଧିରେ ଏହା ସହାୟକ ହେବା ସହ ପଶ୍ଚିମ ଓଡ଼ିଶାର ପର୍ଯ୍ୟଟନ କ୍ଷେତ୍ରର ବିକାଶ ମଧ୍ୟ ସମ୍ଭବ ହେବ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଦୂରଦୃଷ୍ଟି ସମ୍ପନ୍ନ ଉଡ଼ାଣ ଯୋଜନା ସାଧାରଣ ଲୋକଙ୍କ ସ୍ୱପ୍ନ ଓ ଆକାଂକ୍ଷାକୁ ପୂରଣ କରିଛି। ଝାରସୁଗୁଡ଼ାରୁ ସୁରେନ୍ଦ୍ର ବାରିକଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।